ବାରମ୍ବାର ବିରୋଧ ପରେ ନଇଲେ ରାଜ୍ୟ ସରକାର ବଦଳିଲା ଆବାସ ଯୋଜନାର ପୋଷ୍ଟର ଡିଜାଇନ୍। ଏଣିକି ଆବାସ ଯୋଜନାରେ ତିଆରି ହୋଇଥିବା ଘରେ ଲାଗିବ ଉଭୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାର ଲୋଗୋ ଥିବା ଷ୍ଟିକର। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ହେଲେ ତଥାପି ଥମିନି ଆବାସ ଅସନ୍ତୋଷ। ପକ୍କା ଘର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛି ବିଜେପି। ଦଳର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଚିଠି ଅନୁସାରେ ବିଜୁ ବାବୁଙ୍କ ସ୍ୱପ୍ନ କଥା ମିଥ୍ୟା, ଯୋଜନା ହଡପ ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତେଣୁ ସରକାର ଚିଠିକୁ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାରଙ୍କ କୌଣସି ବି ଯୋଜନାର ଚିହ୍ନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ଯୋଗାଇ ନାହାନ୍ତି ସେ ପର୍ଯ୍ୟନ୍ତ ବିଜେପିର ଲଢ଼େଇ ଜାରି ରହିବ ବୋଲି ଦଳ କହିଛି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ପକ୍କା ଘର ନିର୍ମାଣ ପାଇଁ ଅଧା ଅର୍ଥ କେନ୍ଦ୍ର ଓ ଅଧା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। 20 ଲକ୍ଷ ଘର କରି କେନ୍ଦ୍ରଠାରୁ ପୁରସ୍କାର ପାଇଛନ୍ତି ଓଡ଼ିଶା ସରକାର। ତେଣୁ ରାଜ୍ୟ ସରକାରଙ୍କ ସଫଳତା ଦେଖି ବିଜେପି ଈର୍ଷାନ୍ୱିତ ହେଉଛି ବୋଲି ବିଜେଡି କହିଛି। ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ, ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏ କଥାର ପୁରା ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଓଡ଼ିଶାର ଶେଷ ଯୋଗ୍ୟ ହିତାଧିକାରୀ ଘର ପାଇବା ପର୍ଯ୍ୟନ୍ତ, ପକ୍କା ଘର ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି ରଖିବ, ଚାଲୁ ରଖିବ। ଇଏ କେତେ ଘର ପକ୍କା ଘର କରିଛନ୍ତି ନବୀନ ବାବୁ, ସେଥିରେ କେତେ ମୋଦି ମହାଶୟ ଦେଇଛନ୍ତି, ପ୍ରକୃତରେ କଂଗ୍ରେସ କେତେ ଆଗରୁ ଦେଇଥିଲା, ଏ ସବୁ କଥାଟା ହିସାବକୁ ଆସିଯିବ। କେଉଁ ମସିହାରେ କେତେ ଘର ଆଲଟମେଣ୍ଟ ହେଇଥିଲା ଏ ଗୋଟେ ହ୍ୱାଇଟ୍ ପେପର୍ଟେ ଦିଅନ୍ତୁ, ସେଇ କଥା ଆମେ ବାରମ୍ବାର ଦାବି କରିଛୁ। କାରଣ ଏଥିରେ 90% ଜାଗାରେ ଲକ୍ଷ୍ୟ କରାଯାଉଛି, ହୁଏତ ପୁରା ଟଙ୍କା ଖିଆଯାଇଛି କିଆ ବା ପାର୍ଟ ଅଫ୍ ଦି ମନି କୁ ଖିଆଯାଇଛି। ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଏ ଯେଉଁ 20 ଲକ୍ଷ ଘର କରିବାର ସଫଳତା, ତାକୁ ଦେଖି ସେ ବିଚଳିତ, ଭୟଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହୋଇଛନ୍ତି। ସେପଟେ ସରକାରଙ୍କ ଯୋଜନା ଆଢୁଆଳରେ ଏବେ ବି ପକ୍କା ଘରରୁ ବଞ୍ଚିତ ହିତାଧିକାରୀ। ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗ୍ରାମର ଗୋପୀନାଥ ବେହେରା ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଘର ଖଣ୍ଡେ ନାହିଁ। ଘର କହିଲେ ପଲିଥିନ ଟଣା କୁଡ଼ିଆଟିଏ। ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ମୂଲ ଲାଗି ପେଟ ପୋଷନ୍ତି ଗୋପୀନାଥ। ତେବେ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ଥିଲେଣି ସିନା, ଆଜି ଯାଏ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଯୋଗ୍ୟ ହିତାଧିକାରୀ ଘର ପାଉନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି ବୋଲି ଅଭିଯୋଗ ଆଣିଛନ୍ତି ଅଙ୍ଗପଡ଼ା ଗ୍ରାମବାସୀ। ସରପଞ୍ଚ ଅଫିସରେ ସରପଞ୍ଚକୁ ଜଣାଇଥିଲୁ, ଆମକୁ, ଆମେ ଗରିବ ଲୋକ, ନିତିଦିନିଆ ମଜୁରିଆ ଲୋକ, ଖଟିକିରି ଖାଉଛୁ, ଆମକୁ ଘର ଟିକେ ଦିଅ, କିନ୍ତୁ କାହିଁ ଶୁଣୁନାହାନ୍ତି। ଏଇ ଚାଳ ଛପର ଘରେ ଆମେ 4 ଜଣ, ମୋ ପରିବାର 4 ଜଣ ହୋଇ ଆମେ ଆଜ୍ଞା ଏମିତି ବର୍ଷା ଦିନେ ଘର ଗଳୁଛି, କାନ୍ଥି ମାଡ଼ି ବସୁଛି, ଖୁଣ୍ଟ ବି ମାଡ଼ି ବସୁଛି, ଚାଳ ଘର କରି ଆଜ୍ଞା ରହିଛୁ, ଆମ କଥା କେହି ଆଜ୍ଞା ଶୁଣୁନାହାନ୍ତି। ମାନେ ଯୋଜନା ବହୁତ ଅଛି, କିନ୍ତୁ କ'ଣ ପାଇଁ ପ୍ରଶାସନଙ୍କର ଅବହେଳା ରହିଛି, କ'ଣ ପାଇଁ ତାକୁ ପାଖରେ ପହଞ୍ଚି ପାରୁନି ଏଇ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି, ସେଟା ସେ ଭଗବାନଙ୍କୁ ଜଣା। କାହିଁକି ନା ଯେଉଁମାନଙ୍କର ଘର ଅଛି ସେମାନେ ଘର ପାଉଛନ୍ତି, ଯେଉଁମାନେ ହିତାଧିକାରୀ ନହେବା ଉଚିତ ସେମାନେ ବି ନେଇଯାଉଛନ୍ତି, କିନ୍ତୁ ସେମାନେ ପାଇବାର ଏମାନେ ଉଚିତ ଥାଇକିରି ମଧ୍ୟ ବି ପାଇପାରୁନାହାନ୍ତି। 2014 ପରଠାରୁ ଏବେ ସୁଦ୍ଧା ରାଜ୍ୟରେ 28 ଲକ୍ଷ ପରିବାରକୁ ପକ୍କା ଘର ଦେଇଛନ୍ତି ବୋଲି ଦାବି କରୁଛନ୍ତି ସରକାର। ତେବେ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କ କାନ୍ଥରେ ବିଜୁ ପକ୍କା ଘର ଲେଖାଥିବା ଏହି ପୋଷ୍ଟର ମାରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ବିବାଦ ତେଜିଥିଲା। ଏମିତିକି ସାରା ରାଜ୍ୟରେ ଏହି ପୋଷ୍ଟରକୁ ବିଜେପି ପୋଡ଼ିବା ପରେ ସରକାର ଏହାର ଡିଜାଇନ୍କୁ ପରିବର୍ତ୍ତନ କରିଛନ୍ତି। ଆଚମଲ୍ଲିକରୁ ସୁନୀଲ ମହାନ୍ତି ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।